ଅଛ? ଆଜି ଚାଲ ଆମେ ପଢ଼ିବା ରେଫ୍ ଯୋଗ। ତ ଚାଲ ଆମେ ଷ୍ଟାର୍ଟ କରିବା। ଗ ବରେ ରେଫ୍ ଗର୍ବ, ସର୍ପ, ଦର୍ପ, ତର୍କ, କର୍ମ। ଧ ମରେ ରେଫ୍ ଧର୍ମ, ଘର୍ମ। ବରେ ୟଫଳା ଥରେ ରେଫ୍ ବ୍ୟର୍ଥ, ଅର୍ହ, ବର୍ହ, ମୂର୍ଖ, ଦୀର୍ଘ, କର୍ଣ୍ଣ, ବର୍ଷ, ଅର୍ଘ୍ୟ, କର୍କଶ, କର୍ପୂର, ବାର୍ଷିକ, ଦୁର୍ଗତି, ଦୁର୍ବଳ, ଦୁର୍ନାମ, ଦୁର୍ଜନ, ଗର୍ଜନ, ନିର୍ଜନ, ଆଦର୍ଶ, ନିର୍ମାଣ, ନିର୍ଝର, ନିର୍ଭୟ, ସମର୍ଥ, ବିମର୍ଷ, ନିର୍ଦ୍ଦୟ, କର୍କଶ। କଥା ମୁଖେ ନ କହିବ, ମଧୁର ବଚନ କହି ସକଳେ ତୋଷିବ। ପର୍ବତ ଦେହରୁ ବର୍ଷା କାଳରେ ବହଇ ନିର୍ଝର ଧାରା ଝରଝରେ। ଡାମରା କାଉରେ ଡାମରା କାଉ, ପର୍ବତେ ପର୍ବତେ ବୋବାଉଥାଉ। ଆଚ୍ଛା ପିଲାମାନେ, ଆଜି ଆମର ରେଫ୍ ଯୋଗଟି ସରିଯାଇଛି। ତ କାଲି ପୁଣି ଦେଖାଯିବ।